ଏତେ ବଡ଼ କ'ଣ ଅଛି? ହାଇ, ହ୍ୟାଲୋ, ନମସ୍କାର। ଭଲରେ ଥାନ୍ତୁ ସମସ୍ତେ। ମୁଁ welcome କରୁଛି ସୋନାଲି ସାହୁ ମିନି ବ୍ଲଗ୍କୁ। କାଲି ସୁଜି କରିଥିଲି ଆଉ ସୁଜିଟା ଏତେ ଭଲ କରିଥିଲି ଯେ ସ୍ୱାମୀ ମୋର ଆଜି ପୁଣି ଥରେ ତାକୁ ଗ୍ୟାସ୍ରେ ବସେଇକି ନବକଳେବର ସୁଜିର କରିଥିଲି। ତାପରେ ମୁଁ ଟିକେ ନେଲ୍ ପଲିସ୍ ଛଡ଼େଇ ଦେଇଥିଲି ଆଉ ନେଲ୍ ପଲିସ୍ ଲଗେଇକି ଗୋଟେ ଦୁଇଟା ରିଲ୍ସ ବାଡ଼େଇଦେଲି ରେଡ଼ି ହେଇକି। ତାପରେ ମୁଁ ଆସିକି ଛୁଇଁ ଆଳୁ ଭାଜିଥିଲି, ଅଧିକ ସୋରିଷ ବାଟି ଦେଇଥିଲି, ସେଥିପାଇଁ ତାକୁ ଟିଫିନରେ ରଖିକି ଫ୍ରିଜ୍ରେ ରଖିଦେଲି। ବାହାରେ ରଖିଲେ ନଷ୍ଟ ହେଇଯିବ। ଛୁଇଁ ଆଳୁ ଭାଜି ଦେଇକି କାଲିର ଡାଲି ଥିଲା, ତାକୁ ମୁଁ ଗରମ କରିଦେଇଥିଲି। ବେଶୀ କିଛି ରୋଷେଇ କରିଲିନି, ବାପା ନାହାନ୍ତି, ସେଥିପାଇଁ ବେଶୀ କିଛି ରୋଷେଇ କଲିନି ମୁଁ। ଖରା ବି ବହୁତ, ଗରମ ବି ବହୁତ ହେଉଛି, ଇଚ୍ଛା ହେଉନି କିଛି ରୋଷେଇ କରିବା ପାଇଁ। ତାପରେ ଲଞ୍ଚ ସାରି ଦେଇକି ମୁଁ ଆସିକି ଦେଖିଲି ଯେ ଇଏ ପାର୍ସଲ ଖୋଲୁଛନ୍ତି। ତ ମୁଁ ୟାଙ୍କୁ ପଚାରିଲି, ଏଇଟା କ'ଣ ଏତେ ବଡ଼ ଅଛି, ଆ ଭିତରେ କ'ଣ ଅଛି? ତ ସିଏ କହିଲେ, ଆଗ ଦେଖ, ତାପରେ କହିବା ଏଇଟା କ'ଣ। ତ ମୁଁ ଦେଖିଲା ବେଳକୁ ବହୁତ ଭଲ ଜିନିଷ ଏଇଟା। କବାଟ ତଳେ ଦେବାକୁ ଆଣିଥିଲେ, ଯେହେତୁ ଘରେ ପୋକ ଜୋକ ପଶିଯାଉଛି, ମୂଷା ବି ପଶିଯାଇକି ବହୁତ ନଷ୍ଟ କରୁଛି, ସେଥିପାଇଁ ଏଇଟା ଆଣିଥିଲେ। ତ ସିଏ ତାକୁ କାଟି କୁଟିକି ସାଇଜ୍ କରିକି ଲଗେଇଦେଲେ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମା ବି ଭୁଲିବେନି।